ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜେ ମା ସମଲି। ମୁଇଁ ମିନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ଆଉ ପହେଲା ତ ମୁଇଁ କହିମି ସମସ୍ତଙ୍କୁ ହେପି ନ୍ୟୁ ଇୟର୍ 2023। ଆଉ 2023ଟା ସମସ୍ତଙ୍କର ଲାଗି ଭଲ୍ ହିଁ ରହୁ ଆଉ ଭଲ୍ସେ କଟୁ, ତ ଏତ୍କି ମୁଇଁ ଭଗବାନଙ୍କର ନ ପ୍ରାର୍ଥନା କରୁଛେ। ସମସ୍ତଙ୍କର ଦିନଟା ଭଲ୍ସେ କଟୁ, 2023 ଆଉ ଆଗ୍କେ ଯାହା ବି ଆସ୍ବା ସବୁ ଭଲ୍ ହିଁ ହଉ। ତ ଏଜ୍ ହଉଛେ ମୋର ଫାଷ୍ଟ ବ୍ଲଗ୍ ଯେନ୍ଟାକି 2023ର, ତ କଣ୍ଟିନ୍ୟୁ କରୁଥୁ ଭିଡ଼ିଓକେ। ତ 2023ର ଫାଷ୍ଟ ବ୍ଲଗ୍ରେ ଆମେ କାଣା କାଣା କରୁଛୁଁ ଯେ ସବୁକିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିୟର୍ କରି କମେଣ୍ଟ କରି ବତାବେ, ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ନେଇକି ବି ସେୟାର କରିବେ। ଆଉ ଚ୍ୟାନେଲ୍ରେ କିଏ ବି ଯଦି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକେ ପୁରା ଦେଖିବେ। ତ ଫେର୍ ଥରେ କହୁଛେ ସମସ୍ତଙ୍କୁ ହେପି ନ୍ୟୁ ଇୟର୍। ଆଉ କେନ୍ତା କେନ୍ତା କରି ଆପଣମାନେ ମନାଲେ, ଆଉ ଆମେ ତ ହେନ୍ତି କିଛି ବି ପିକନିକ୍ ଫିକନିକ୍ କାଣା କି ଭୋଜି ଭାତି ହେନ୍ତା କିଛି ନି କର୍ବା, ଖାଲି ଆମଟା ଚାଲିଛେ ଗୋଟେ ଠାନେ ରନ୍ଧାବଢ଼ା କେନ୍ତା କରି କରୁଛୁ ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଉ କେନ୍ତା କରି ଆମେ ନୂଆ ବରଷଟା ମନାଲୁ ଯେ ବି ଜାଣିପାରିବେ। ତ କଣ୍ଟିନ୍ୟୁ କରୁଥନ୍ ଭିଡ଼ିଓକେ, ଭିଡ଼ିଓ କଣ୍ଟିନ୍ୟୁ କରୁଥନ୍ ନା ଦେଖୁ। ଆଉ ଏଇଟା ଗାଁକେ ତ ଆସିଛୁ, କେଲ୍ ଆସିଛୁ, ଆଉ ଏଇଟା ଫେର୍ ଆଉ ଏଇଟା କିନି ଦେଖୁନ୍, ଚୁଲି ଭାତ ବସା ହେଇଛେ। ଆଉ ବହୁତଟେ ତାର୍ ମାନେ 2-3 କେଜି ଚାଉଲ ଲଗା ହେବା, ତ ସେଥିର୍ଲାଗି ଚୁଲି ରନ୍ଧା ହେଉଛେ। ଆଉ ବଡ଼ ଗଞ୍ଜଟା ବସା ହେଉଛେ, ଗ୍ୟାସ୍ରେ ତ ହେତେ ବଡ଼ ଗଞ୍ଜଟା ବି ବସେନି। ଆଉ ଇଆଡ଼େ ଦେଖୁନ୍ ପିଆଜ କଟା ହେଉଛେ, ଯେନ୍ଟାକି ଚିକେନ୍ ରନ୍ଧା ହେବା, ଚିକେନ୍ ମଟନ୍। ଆଉ ମୋର ଶ୍ୱଶୁର ତ ଖାଉନି, ତାପରେ କିନି ଏଇଟା ଦେଖୁନ୍, ମୁଇଁ ଝୁଲିର୍ ଭାଜୁଛେ। ଆଉ ଚନା ପାତଲ ଘଣ୍ଟା କରି ରାନ୍ଧ୍ମି। ଆଉ ଏଇଟା ଦେଖୁନ୍ ଦେଲ୍ ବି ହେଲାନ, ଆଉ ଏଇଟା ଚନା ପାତଲ ଘଣ୍ଟା କରବାର୍କେ ବି ଚନା ଚୁନି ସବୁ ରେଡ଼ି କରିଛେ। ଆଉ ଇଆଡ଼େ ଝୁଲିର୍ ଭାଜୁଛେ, ଆଉ ବାବୁ ବି ଆସି ସେଥିଲାନ ଦୋକାନନୁ, ଦୋକାନ ଯାଇଥିଲା ତା ଦାଦାର ସାଙ୍ଗେ। ଆଉ ତା ଦାଦା ତ ମାଛ ମାଂସ ନେଇଖନ୍ ବେଲେ ଏଇଟା ତାଙ୍କର ଲାଗି କରା ହେଉଛେ, ଝୁଲିର୍ ଭଜା, ଚନା ପାତଲ ଘଣ୍ଟା ଆଉ ଦେଲ୍। ତ ଆଉ ଆମର ମାନଙ୍କର ଲାଗି ମଟନ୍ ଆଉ ଚିକେନ୍ କରା ହେଉଛେ। ତ ଏଇଟା ରାନ୍ଧିବାଢ଼ି ସେଥିଲେ ନ ଏଇଟା ମୋର ଶ୍ୱଶୁର ଘରକୁ ଦେଇଛୁ ଖାଇବାର୍କେ। ତ ଏଇଟା ଦେଖୁନ୍ ଦେଲ୍ ଆଉ ଝୁଲିର୍ ଭଜା ଆଉ ଚନା ପାତଲ ଘଣ୍ଟା ହେଉଛନ୍। ଆଉ ଏଇଟା 12 ବଜେ କି ନି ଆସି ସେଥିଲେ ନହେଲେ 12 ବଜେ ତାହାକୁ ଖାଇବାର୍କେ ଦେଇଦେଲୁ, ଆଉ ଆମେ ଖାଇଲାଟା ଲେଟ୍। ଓ ଭାଇ ଖାଲି ଲେପିସ୍ ଲେପିସ୍ ଦେଖ ମୁଇଁ ରାନ୍ଧିଛେ କେନ୍ତା ଦିଶୁଛେ ଯେ କହିବ, କମେଣ୍ଟ କରବ ଏଇଟା କିନି ଇତାକେ ଗୁଧାବାର୍ ଲାଗି ଦେଖୁନ୍, ସବେ ବସିଛନ୍। ଆଉ ଏଇଟା ବାବୁ ଭିଡ଼ିଓ କରୁଥିଲା, ଆଉ କେନ୍ତା ତୁମ ପରି ବସିଛେ ଦେଖୁନ୍ ଗାଧବାର୍କେ। ଆଉ ଗାଧଲା ବେଲେ ବି କିନି କାନ୍ଦି ନେଇ ଏଥିରେ ବସିକରି ମସ୍ତ ଗାଧୁଥୁସି, ଏନ୍କି ଖେଲୁଥିବା ଦେଖ ମୋର ଏଇନା କେତେ ପଇସା ଅଛି, ବହୁତ ପଇସା ରଖିଛ, ବହୁତ ପଇସା ନା ଦେଖ, କୋଡ଼ ଟଙ୍କା ରଖିଛି ଦେଖବା, 10 ଦିନ ଖାଲି 2-3 କରୋଡ଼ ଯାକ ରଖିଦେବେ ରଖିଛ। ଆଉ ଏଇଟା କିନି ତମେ ବି ଖାଇ ବସିଛ, ମୋର ଶ୍ୱଶୁର ଖାଇ ସାରିଲେ, ଆଉ ତମେ ଫେ ଏଇଟା ଖାଇ ବସିଛନ୍, ତମେ ବି କିନି ମାଂସ ନେଇ ଖାଇ ବୋଇଲେ। ଆଉ ଏଇଟା ତମେ ବି ହେତୁନ୍ ହିଁ ଖାଉଛନ୍, ଦେଲ୍ ଭାତ ଆଉ ଚନା ପାତଲ ଘଣ୍ଟା ଆଉ ଝୁଲିର ଭଜା, ହେତେ ବି ପସନ୍ଦ ନି କରନ୍ ଏବେ ମାଛ ମାଂସ ଖାଇବାର୍କେ। ଆଉ ଏନ୍ତା ସାଧା ତୁନ୍ ଶାଗ ହେନ୍ତା ଜିନିଷ୍କେ ଟିକେ ପସନ୍ଦ କରସନ୍। ଆଉ ସିଆଡ଼େ ସେମାନେ ଖାଉଥିଲେ ତାର ବାପା, ଆଉ ଇଆଡ଼େ ଦୁଇ ଛୁଆ ବି ଖାଉଛନ୍ ଦେଖୁନ୍, ଚିକେନ୍ ଲେଗ୍ ପିସ୍ ଆଉ ଭାତ। ଆଉ କିଛି ବି ତ ତୁନ୍ ଖନ୍ନି, ମୁଇଁ ହେନ୍ତି ବି ସବୁ ଭିଡ଼ିଓରେ କହି ସାରିଛେ, ଚିକେନ୍ ମଟନ୍ ଅଣ୍ଡା ମାଛ କାଣା ହେଲେ ବି ଆମର ଘରେ ଗୋଟେ ତୁନ୍ ହିଁ ରାନ୍ଧସୁଁ।
ଆଉ କେଁ ହେଲା ଯେ ଗୁଟେ ଥରେ ତୁମର ଷାଠିଏଟା ତୁନ ନା ଧର୍ମି ବାକି ରାନ୍ଧିଥିଲୁ ଆଜିକା କେଁ ହେଲେ କି ମୋର ଶ୍ୱଶୁର ନି ଖନ୍ ବୋଲି ରାନ୍ଧିଥିଲୁ ଆଉ ଏ ଛୁଆମାନେ ରାନ୍ଧିଥିଲେ ବି ଖନ୍ ନେଇ ହେଟା କିଛି ଜିନିଷ୍ ତ ଏଇଟା ଖାଲି ଚିକେନ୍ ଆଉ ଭାତ ଖାଉଛନ୍ ଆଉ ଆମେ ବି ଖାଇମୁ ଚିକେନ୍ ଆଉ ସରି ମଟନ୍ ଆଉ ଭାତ କରି ତ କଣ୍ଟିନ୍ୟୁ ଥୁନ୍ ଭିଡ଼ିଓ ଥି ତାପରେ ଦେଖୁନ୍ ଏଇଟା ଫିର୍ ବାବୁ ଇଆଡ଼େ ଖାଉଥିଲେ ତ ସେଟା ବି ଟିକେ ଭିଡ଼ିଓ କରିଦେଇଛେ ଏଜକିନି ପୁରା ଆମର ଜଣେ ଜଣେ କରି ଖାଇତେଲ ଯାଇଛୁ ଆଉ ତାପରେ ଏଇଟା ସମସ୍ତେ ଆମେ ବସିକରି ଖାଉଛୁ ଦେଖୁନ୍ ବାହାରେ ଖରା ବି ଟିକେ ଟିକେ ବାଜିଥିଲା ଆଉ ଏଇଟା ଆମକୁ ବାଜି ଯାଇଥିଲା ନ ଦୁଇ ହଁ ଦୁଇ ବାଜି ଯାଇଥିଲା ନ ଆଉ ହେନ୍ତି ତ କିନି ଚିକେନ୍ ମଟନ୍ ମଟନ୍ଟା ଟିକେ ଲେଟ୍ ଲାଗ୍ସି ତ ଏଇଟା ସମସ୍ତେ ବାହାରେ ଗନ୍ ସବୁ ବାହାର କରି ଆଣିଛୁ ମାଂସ ଭାତ ସବୁ ଆଉ ଏଇଟା ଖାଉଛୁ ଆଉ ଇଆଡ଼େ ଦେଖୁନ୍ ଆମର ମିଙ୍କୁଡ଼ ଟିଙ୍କୁଡ଼ ବସିଛେ ଶୁଇଛେ ଆଉ ଖେଲୁଛେ ଆମେ ଇଆଡ଼େ ସମସ୍ତେ ବସିକରି ଖାଉଛୁ ଆଉ ହେନ୍ତି ବି କି ନେତି ହାର ବାହାର ଜାଣା ବି ପଡ଼ିଲା ଆମେ ଏନ୍ତା କରି ଖାଇଦେସୁଁ ଗୋଟେ ଠାନେ ରାନ୍ଧିଦେସୁଁ ଆଉ ଖାଇଦେସୁନ ହେନ୍ତା କରି ଖାଇସାରିଲା ପରେ ଏଇଟା ଦେଖୁନ୍ ଖୁରିକିନା ମାଜୁଛୁଁ ଆଉ ଖଲିଦନାରେ ଖାଇଥିଲୁ ବୋଲିକିନା ଟିକେ କମ୍ ହେଇଛି ଖୁରିକିନା ଆଉ ଅଧା ରିମା ଧୋଇଥିଲେନ ଆଉ ନିନି କାନ୍ଦଲା ତ କିନି ମୁଇଁ ଯ ମୁଇଁ ଧୋଇ ଲାଗ୍ମି ବୋଇଲି ଆଉ ଏଇଟା ଫେର୍ ମୁଇଁ ଧୋଇ ଲାଗି ଆସିଛେ ଆଉ ଆମେ ଦୁଇ ଜଣ ଏଇଟା ଜଣେ ମାଜୁଛୁଁ ଆଉ ଜଣେ ଧୋଉଛୁଁ ଆଉ ହେନ୍ତି ବି କିନି ଦୁଇ ଜଣ ଯଦି କଲେ କିନି ଜଲ୍ଦି ଜଲ୍ଦି କାମଟା ସରିଯାଏସି ଆଉ ବେଶୀ ବି ଖୁରିକିନା ନିହି ଖଲିଦନାରେ ଖାଇଛୁ ବୋଲି ଆଉ ଯେନ୍ଟା ରନ୍ଧାବଢ଼ା ହେଇଥିଲା ସେ ଜିନିଷ୍ ଖାଲି ମଜା ଘଷାଟା ହେଉଛେ ତ ତାର୍ ପରେ କାଣା ହେଉଛେ ଯେ ବହୁତ ବଢ଼ିଆ ଜିନିଷ୍ ହେବା ତ ଭିଡ଼ିଓ କଣ୍ଟିନ୍ୟୁ କରୁଥନ୍ ମଜା ଲାଗ୍ବା ପୁରା ଆପଣମାନଙ୍କୁ ବି ଦେଖିକରି ତାର୍ପରେ ଏଇଟା ଦେଖୁନ୍ ମାଜା ତୁଲି ଆସିଛୁ ଆମେ ଆଉ ଆମର ଏଇ ଗଛେ କିନି ବହୁତ ବଡ଼ ବଡ଼ ମାଜା ବି ହେଇଛେ ବହୁତ ଟେଷ୍ଟ ଲାଗୁଛେ ପୁରା ମିଠା ଲାଗୁଛେ ପେନ୍ ବର୍ଷା ଦିନ ଯେନ୍ ମାଜା ହେସିକିନି ହେତେ ମିଠା ନି ଲାଗେ ଆଉ ଇହାରି ଯେନ୍ ମାଜାଟା ହେଇଛି କିନି ବହୁତ ମିଠା ଲାଗୁଛେ ତ ଏଇଟା ମୋତେ ତ ହେନ୍ତି ଭଲ ଲାଗ୍ସି ମାୟା ଖାଇବାର୍କେ ଏଇଟା ମୁଇଁ ମାୟା ଖାଇଛେ ତ ତାହାକୁ କହିଲି ତୁଲିଦେବ ଆସ ଟିକେ ବୋଲି ତ ଏଇଟା ଲେଟ୍ ଉପରେ ଉପରେ ଟିକେ ଅଛେ ନି ଦିଶି ପାର୍ବାର୍ ବି ସେ ମାୟା ଉପରକେ ତ ଏଇଟା ରୋଡ୍ ତରେ ତ ଅଛେ ଯିଏ ଆସିଲେ ବି ଖାଇତେଲ ଯାଉଛନ୍ ମାୟା ଆଉ ତାପରେ ଏଇଟା ଦେଖୁନ୍ ସନ୍ଧ୍ୟା ଟାଇମ୍ ସନ୍ଧ୍ୟା କାଣା ପୁରା ରାତ୍ ହେଇଯାଇଥିଲା ନ ଆଉ ଏଇଟା ଦେଖୁନ୍ ଆମର ଘରେ କଂସ ଆଉ କୃଷ୍ଣର କେନ୍ତା ମଜା ହେଉଛି ଯେ କଲା କଲା କରବ ବୋଲେ କେନ ଆଉ
ହଁ।